वेलकम डियर स्टूडेंट्स। चलतु आज भिडियो आम जाना 10th क्लास इंग्लिश बही रही सेकेंड प्रोज पाठ एट दि हाई स्कूल। एट दि हाई स्कूल इलेक्शन देखिए मोहनदास करमचंद गांधी माने महात्मा गांधी तांको जो हाई स्कूल रे बा स्कूल रे पढ़ुला बेले कौन कौन सब घटना जीवन में होता से विषयटा वर्णना कर। चलतु आरंभ करवा विषय वस्तु कौन रही सब। महात्मा गांधी जानी जहाँ आम जातीय पिता कहते से जन्म होते के 1869 मसीह गुजरात पोरबंदर जानी समस्ते एवं जो पाठ पढ़ुले कौटे ना राजकोट इंग्लिश स्कूल इन राजकोट रे पढ़ुले। ओके तापर से स्कूल ना चेंज कर दिगला तांको ना अनुसार रखी दिगला। मोहनदास गांधी हाई स्कूल बोली ना कर दिगला सम्मान जो स्कूल पढ़ते राजकोट। ओके तो देखा कौन विषय वस्तु रही सब। देखो दिस टेक्स्ट देखा एक देखो आई वाज नॉट रिगार्डेड एज ए फूल एट दि हाई स्कूल। मुझे बोका भी नी एत कौन जो आम कौन जो मैंने जान ना एत लोअर नी। आई ऑलवेज एंजॉयड the affection of my teachers। सदा बेले कौन होते गांधीजी टीचर मान आफेक्शन ममता बा स्नेह ममता एंजॉय करते समस्त स्नेह करते गांधीजी माने भल पिला गुण भल जो सर्टिफिकेट ऑफ प्रोग्रेस एंड कैरेक्टर इज टू बी सेंट दि पेरेंट्स एवरी ईयर। तो प्रत्येक वर्ष प्रोग्रेस कार्ड एवं कैरेक्टर सर्टिफिकेट पठाऊला घर को प्रत्येक वर्ष। आई नेवर हैड ए बैड सर्टिफिकेट केबे मध्य गांधीजी खराब सर्टिफिकेट जाई नथला घर को। In fact, I even won prizes after I passed out of second standard। even केते प्राइज मधे पाई जीती केते ना आफ्टर पास सेकंड स्टैंडर्ड दुई क्लास जत माने ऊपर गली सेत मो प्राइज मधे पाई। इन दी 5th and 6th I obtained scholarship of ₹4 and 10 रेस्पेक्टिवली। तो कहला ना 5th क्लास रे केतना पाइथिले 4 टका 4 रुपीस एवं 6th स्टैंडर्ड रे केते पाइथिले 10 रुपीस। मन रख बेटी क्वेश्चन ले आस जाई पारे प्रश्न रे। एन अचीवमेंट फॉर व्हिच आई हैव थैंक गॉड गुड लक मोर देन माय मेरिट। तो मु जो अचीवमेंट पाई मु सब मो लक को थैंक्स जनाई कहीं मो एबिलिटी दृष्टि मो योग्यता दृष्टि मत कौन न मिली कौन लक दृष्टि मिलूँ जाके भावुले। माय ओन रिकलेक्शन इज दैट आई डिड नॉट हैव एनी हाई रिगार्ड फॉर माय एबिलिटी। से निजे देख निजे भावे मो एते हाई रिगार्डेड नाला मोर एबिलिटी बहुत उन्नत धरण नाला से निजे कहते। I used to be astonished whenever I won prizes and scholarships। सदाबले कौन मुझे निजे चकित हो जाऊली जे मु प्राइज किन पाउची बा स्कॉलरशिप किन पाइछि। बट आई वेरी जेलसली गार्डेड माय कैरेक्टर किंतु मु पूरा जत्न सहित मो कैरेक्टर को जत्न करूली। कैरेक्टर द लिस्ट लिटिल ब्लेमिश ड्यू टीयर्स फ्रॉम माय आईज। टिके मध्य जदि ब्लेमिश होगला माने चरित्र टिके कौन आँच आसला बोले मत बहुत दुख लगुला मो आखि लुह बोई पड़ा मुझे कांदी पकाउली से कहते। व्हेन आई मेरिटेड और सेम्ड टू टीचर टू मेरिट ए रिवर्क इट वाज अनबियरेबल फॉर मी। जदि कहीं मत माने बकीदेला टीचर मान मुझे गोटे काम कौन थी जदि कौन बकीदेला कि गाड़ी देला बेले मुझे सह्य कर पारु नथिली।
I remember having once received a corporal punishment. ଗୋଟେ ଥର ମୁଁ ଶାରୀରିକ ପନିସମେଣ୍ଟ ପାଇଥିଲି, ମୁଁ ଯେଉଁ ବାଡ଼େଇ ପକାଉଥିଲି କି କୌଣସି ଦଣ୍ଡ ପାଇଥିଲି। I did not so much mind the punishment as the fact that it was considered my desert. କିନ୍ତୁ ସେ ପନିସମେଣ୍ଟକୁ ମୁଁ ଏତେ ମାଇଣ୍ଡ କରୁନଥିଲି, କାହିଁକିନା ମୋର ଭୁଲ ଥିବା ଯୋଗୁଁ ବା ମୋର ଯେଉଁ ଗୁଣ ଯୋଗୁଁ କ'ଣ ଭୁଲ ଗୁଣ ଯୋଗୁଁ ମାଟିଟା ପଡ଼ିଥିଲା। I wept piteously. ମୁଁ ଗଭୀର ଭାବେ କାନ୍ଦୁଥିଲି। That was when I was in the first or second standard. ପ୍ରଥମ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ମୁଁ ଥିଲି, ମାନେ କ'ଣ କାନ୍ଦି ପକାଉଥିଲି ବା ଦୁଃଖ କରୁଥିଲି। There was another such incident during the time when I was in 7th standard. 7th standardରେ ଗୋଟେ ଘଟଣା ଘଟିଥିଲା। କ'ଣ ଯେତେବେଳେ 7 ମାନେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ ଗୋଟେ ଘଟଣା ଘଟୁଥିଲା। ଦୋରାବ ଜି ଇଦୁଲ ଜି ଜିମ୍ମି ହେଲେ ଜଣେ ଟିଚର, ଯେ ହେଡ଼ମାଷ୍ଟର, କେତେ ପଢ଼ୁଥିଲା ବେଳାକେ 7th ଷ୍ଟାଣ୍ଡାର୍ଡ଼। ମନେ ରଖ, 1 ମାର୍କ ପଚାରିଦେବ। କେଉଁ କ୍ଲାସ୍ ବେଳକୁ ଦୋରାବ ଜି କ'ଣ ତାଙ୍କର ହେଡ଼ମାଷ୍ଟର ଥିଲେ? 7th ଷ୍ଟାଣ୍ଡାର୍ଡ଼ ବେଳକୁ ୱାଜ୍ ଦି ହେଡ଼ମାଷ୍ଟର ଦେନ୍। ସେତେବେଳକୁ କିଏ ହେଡ଼ମାଷ୍ଟର ଥିଲା? ଦୋରାବ ଜି ଇଦୁଲ ଜି ଜିମ୍ମି। ଓକେ। ହି ୱାଜ୍ ପପୁଲାର ଏମଙ୍ଗ ଦି ବଏଜ୍। ବଏଜ୍ ମାନେ ମଧ୍ୟ କିଏ ପପୁଲାର ଥିଲା? ହେଡ଼ମାଷ୍ଟର ଦୋରାବ ଜି ଇଦୁଲ ଜି ଜିମ୍ମି। ବଏଜ୍ ମାନ ମଧ୍ୟରେ ପପୁଲାର ଥିଲେ। ଆଜ୍ ହି ୱାଜ୍ ଏ ଡିସିପ୍ଲିନିୟର, ଏ ମ୍ୟାନ୍ ଅଫ୍ ମେଥଡ଼ ଆଣ୍ଡ ଏ ଗୁଡ୍ ଟିଚର। ତାଙ୍କେ ବହୁତ ଡିସିପ୍ଲିନ୍ ରହୁଥିଲେ, ମାନେ ଯେ ଯେତେ ଯେଉଁ ସମୟ ଯେଉଁଟା କରିବା ଉଚିତ, ଏବଂ ଜଣେ ମେଥଡ଼ ନିୟମ ଅନୁସାରେ, ଏବଂ ଗୁଡ୍ ଟିଚର ଥିଲେ, ଭଲ ଟିଚର ମଧ୍ୟ ଜଣେ ଥିଲେ। He made gymnastics and cricket compulsory for the boys of upper standard. ସେ କ'ଣ କରୁଥିଲେ ନା ବାଧ୍ୟ କରୁଥିଲେ ଯେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ ଖେଳିବା ପାଇଁ ପୁରା ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ, ସେମାନଙ୍କୁ ବାଧ୍ୟ ଖେଳିବାକୁ କ'ଣ କହୁଥିଲା? ଜିମ୍ନାଷ୍ଟିକ୍ କରିବା ପାଇଁ କହୁଥିଲା, ଆଉ କ୍ରିକେଟ୍ ଖେଳିବା ପାଇଁ। ଜିମ୍ନାଷ୍ଟିକ୍ ହେଲେ ଯେଉଁ ଆମର ପଲ୍ଟି ମାରୁଛନ୍ତି କି କ'ଣ ପୁଷଅପ୍ କରୁଛନ୍ତି କି କୌଣସି ଦେଖିଦିଅ ଅଲମ୍ପିକରେ ଯେ ଦେଖିଦିଅ ସବୁ ଜିମ୍ନାଷ୍ଟିକ୍ କଥା ଅଛି। ଆଇ ଡିସଲାଇକ୍ ବୋଥ୍, କିନ୍ତୁ ଗାନ୍ଧିଜୀକି ଭଲ ଲାଗୁନଥିଲା, ଏ ଦୁଇଟିଆ ପସନ୍ଦ ଲାଗୁନଥିଲା। କ'ଣ ସେ ଯେଉଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍। ଆଇ ନେଭର ଟୁକ୍ ପାର୍ଟ ଇନ୍ ଏନି ଏକ୍ସରସାଇଜ୍, କ୍ରିକେଟ୍ ଅର୍ ଫୁଟବଲ୍। କେବେ ମଧ୍ୟ ମୁଁ କୌଣସି ଏକ୍ସରସାଇଜ୍ ଯାଇନି, କି କ୍ରିକେଟ୍ ଖେଳିନି, କି ଫୁଟବଲ୍ ଖେଳିନି। ବିଫୋର୍ ଦେ ୱେର୍ ମେଡ୍ କମ୍ପଲସରି ହେଇକି ମଧ୍ୟ ମୁଁ କେବେ ମଧ୍ୟ ଟେକ୍ ପାର୍ଟ ମାନେ ଭାଗ ନେଇନାହିଁ। My shyness was the one of the reason for this aloofness, which is now see wrong. ଆଉ ଗୋଟେ ଜିନିଷ କ'ଣ ଥିଲା, ଆମର ଲାଜ ଲାଗୁଥିଲା, ମୋତେ ସାଇନେସ୍, ଲାଜ ଲାଗୁଥିଲା। ସେ ଯେଉଁ ଜିମ୍ନାଷ୍ଟିକ୍ କି ଫୁଟବଲ୍ ଗୁଡ଼ା ଖେଳିବା ପାଇଁ ମୋତେ ଲଜ୍ଜିତ, ମାନେ ଲାଜ ଲାଗୁଥିଲା ଖେଳିବା ପାଇଁ, ଲଜ୍ଜିତ ନୁହଁ, ଲାଜ ଲାଗୁଥିଲା। ଯାହାପରେ ମୁଁ ଜାଣିଲି ଯେ ବହୁତ ଭୁଲ ହେଲି। I had then the false notion that gymnastics had nothing to do with education. ଆଉ ଗୋଟେ ମୋର ଗୋଟେ ଭୁଲ ଧାରଣା ଥିଲା କ'ଣ, ଯେ ଜିମ୍ନାଷ୍ଟିକ୍ କିଛି ଆବଶ୍ୟକତା ନାହିଁ ଏଜୁକେସନରେ। ଟୁଡେ ଆଇ ନୋ ଦି ଫିଜିକାଲ ଟ୍ରେନିଂ ସୁଡ୍ ହ୍ୟାଭ୍ ମଚ୍ ପ୍ଲେସ୍ ଇନ୍ ଦି କରିକୁଲମ୍ ଅନ୍ ଦ ମେଣ୍ଟାଲ ଟ୍ରେନିଂ। ଟୁଡେ ବର୍ତ୍ତମାନ କିନ୍ତୁ ଜାଣିପାରୁଛେ କ'ଣ ଫିଜିକାଲ ଟ୍ରେନିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଖାଲି ମେଣ୍ଟାଲ ଟ୍ରେନିଂ ନେଲେ ହେଇଯିବନି, ଫିଜିକାଲ ଟ୍ରେନିଂ ମଧ୍ୟ ହେବା ଉଚିତ। The reason for my dislike was my keen desire to serve as nurse to my father. ଆଉ ଗୋଟେ ଜିନିଷ କାରଣ ହେଉଛି କ'ଣ, ମୁଁ ଡିସଲାଇକ୍ କରିବାର ଯେଉଁ ଖେଳ କି ଜିମ୍ନାଷ୍ଟିକ୍, ଯେ ମୋ ବାପାଙ୍କ ସେବା କରିବା ପାଇଁ ମୋର ଇଚ୍ଛା ହେଉଥିଲା। ତାଙ୍କ ବାପାଙ୍କ, ଗାନ୍ଧିଜୀ ତାଙ୍କ ବାପାଙ୍କର ସେବା ଭଲ କରୁଥିଲେ। As soon as the school closed, I would hurry home and begin serving him. ତ କ'ଣ ହେଲା, ଯେତେବେଳେ ସ୍କୁଲ କ୍ଲୋଜ୍ ହୋଇଯାଉଥିଲା ମୁଁ ଶୀଘ୍ର ପଳେଇ ଆସୁଥିଲି କ'ଣ ବାପାଙ୍କ ସେବା କରିବା ପାଇଁ। କମ୍ପଲସରି ଏକ୍ସରସାଇଜ୍ କମ୍ ଡାଇରେକ୍ଟଲି ଇନ୍ ଦି ୱେ ଅଫ୍ ସର୍ଭିସିଂ, ଯେଉଁ ବାପାଙ୍କ ସେବା କରିବାରେ ଡାଇରେକ୍ଟଲି ସେ କ'ଣ ମାନେ ୱେରେ ହେଉଥିଲା, ସେଇ କମ୍ପଲସରି ଯାହା ହେଉଥିଲା ତାଙ୍କ ସମୟ ହେଇପାରୁନଥିଲା।
I requested Mr. Jimmy to exempted me from gymnastics so that I might be free to serve my father. ଜିମି କି ଆଗେ ରିକ୍ୱେଷ୍ଟ କରିଥିଲେ ଯେ ମୋତେ ଛାଡ଼ି ଦିଅନ୍ତୁ, ମାନେ ମୋତେ ବାଧ୍ୟ କରନ୍ତୁନି ଜିମ୍ନାଷ୍ଟିକ୍ ଯିବା ପାଇଁ, କାହିଁକିନା ମୁଁ କ'ଣ ମୋ ବାପାଙ୍କ ସେବା କରିବାକୁ ଚାହୁଁଛି। ବଟ୍ ହି ଉଡ୍ ନଟ୍ ଲିସନ୍ ଟୁ ମି, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ନାଉ ଇଟ୍ ହାପେଣ୍ଡ ଦ୍ୟାଟ୍ ୱାନ୍ ସଟରଡେ, ଗୋଟେ ଘଟଣା ହେଲା ସଟରଡେରେ, ମନେ ରଖ କେଉଁ ଡେରେ ହେଇଥିଲା ସଟରଡେରେ। When he had a school in morning, ସକାଳ ସ୍କୁଲ ଥିଲା, I had to come from home to school for gymnastics at 4 o'clock in afternoon। ତ କ'ଣ ହେଲା ନା ମୋତେ ଆସିବାକୁ ଥିଲା କ'ଣ ଆଫ୍ଟର 4 o'clock, 4ଟା ପରେ ଆସିବାକୁ ପଡ଼ିଥିଲା, ଆଫ୍ଟରନୁନ୍ ପରେ। I had no watch, ମୋର ୱାଚ୍ ନଥିଲା, and I cloud deceived me, ଏବଂ ମେଘୁଆ ଥିଲା। Before I reached the school, the boys had left the next, କ'ଣ ସବୁ ପିଲା ପଳେଇଥିଲେ, ମୁଁ ଆସିବା ପୂର୍ବରୁ ରିଚ୍ ପୂର୍ବରୁ ମାନେ ପହଞ୍ଚିବା ପୂର୍ବରୁ ସବୁ ପଳେଇଲେ। The next day Mr. Jimmy examined the roll, found me marked absent। ତ ତା ପରଦିନ ଯେ ଜିମି ଯେ ହେଡ଼ମାଷ୍ଟର ଥିଲେ ସେ ଦେଖିଲେ ରୋଲ୍ ନମ୍ବର ଚେକ୍ କଲାବେଳେ ଆବସେଣ୍ଟ ଅଛନ୍ତି କି ମହାତ୍ମା ଗାନ୍ଧୀ। Being asked for the reason of absence, ପଚାରିଲେ ମଧ୍ୟ କାହିଁକି ଆବସେନ୍ସ ଥିଲା। I told him what had happened, ମୁଁ କହିଲି ସବୁ କଥା ବା ଗାନ୍ଧୀ ସବୁ କଥା କହିଲେ। He refused to believe me and ordered me to pay a fine 1 or 2 annas। ତ କ'ଣ କହିଲେ କି ନା କହିଲେ ନା କିଛି କଥା ତ ଶୁଣାଯିବନି, ତ 1 ବା 2 ଅଣା ଭରିବୁ ଫାଇନ୍, 1 ଅଣା ବା 2 ଅଣା, ସେତେବେଳେ ଅଣା କୁହାଉଥିଲା। I was convicted of lying, ମୋତେ ସମସ୍ତେ ମିଛ ଭାବେ ବା ମୁଁ ମିଛ କହୁଛି ସମସ୍ତେ କହିଲେ। That deeply pained me, ମୋତେ ବହୁତ କଷ୍ଟ ହେଲା, ମୁଁ ସତ କହୁଛି ହେଲେ ମୋତେ କ'ଣ ମିଛ କହୁଛି ବୋଲି କହିଲେ। How was I to prove my innocence, କିପରି ମୁଁ ନିରୀହ ବୋଲି ପ୍ରମାଣ କରିବି। There was no way, ମୋ ପାଖରେ କିଛି ଆଉ ଉପାୟ ନଥିଲା। I cried in deep anguish, ବହୁତ ଦୁଃଖରେ କାନ୍ଦିଲି। I saw that a man of truth must also a man of care ହେବା ଉଚିତ, ଖାଲି ଜଣେ ମ୍ୟାନ୍ ଅଫ୍ ଟ୍ରୁଥ୍ ହେଲେ ହେଇଯିବନି, ଖାଲି ସତ୍ୟବାଦୀ ହେଇଗଲାଣି, କେୟାର ଯତ୍ନ ମଧ୍ୟ ଦରକାର। This was the first time and last instance of my carelessness in school, ମୋର ଏଇଟା ଥିଲା କ'ଣ ପ୍ରଥମ ଥର ଏବଂ ଶେଷ ଥର କେୟାରନେସ୍, ସ୍କୁଲର କେୟାରନେସନେସ୍ ମାନେ ଯତ୍ନହୀନ। I had a faint recollection that I finally succeeded in getting the fine remitted, କିନ୍ତୁ ପରେ ମୁଁ ଜାଣିଲି ଯେ ମୋଠୁ ଫାଇନ୍ଟା ଉଠାଇ ଦିଆଗଲା। The exemption from exercise was the course obtained as my father wrote himself to the head master saying that he wanted me to at home after school। ତା ବାପା କ'ଣ କଲେ, କାହିଁକି ଛାଡ଼ି ଦିଆଗଲା, ଛାଡ଼ ହେଲା ନା ବାପା ଗୋଟେ ଲେଖି ଜଣେଇଲେ ଯେ ସ୍କୁଲ ପରେ ମୋର ସେ ସେବା କରିବାକୁ ଚାହୁଁଛୁ ବୋଲି, ତେଣୁକରି ତାକୁ ଉଠାଇ ଦିଆଗଲା ସେ ଫାଇନ୍ଟା। But though I was none of worse of having neglect exercise, ଆଉ ଗୋଟେ ଜିନିଷ ମୋତେ କ'ଣ ମୁଁ ଖାଲି ଏକ୍ସରସାଇଜ ନେଗ୍ଲେକ୍ଟ କରୁନଥିଲି, I am still paying the penalty another neglect, ଆଉ ଗୋଟେ ନେଗ୍ଲେକ୍ଟ ପାଇଁ ମଧ୍ୟ ମୋର କ'ଣ ପେନାଲ୍ଟି ପଡ଼ୁଥିଲା। I do not know whence I got the notion that good handwriting was not a necessary part of education। କ'ଣ ହେଲା ନା ଗୁଡ୍ ହ୍ୟାଣ୍ଡରାଇଟିଂ, ତାଙ୍କେ ଆଉ ଗୋଟେ ଜିନିଷ ମୋତେ ଜାଣୁଥିଲେ ଯେ କ'ଣ ଗୁଡ୍ ହ୍ୟାଣ୍ଡରାଇଟିଂ ଇଜ୍ ନଟ୍ ନେସେସାରୀ ଟୁ ଅଫ୍ ଏଜୁକେସନ୍, ପାର୍ଟ ଅଫ୍ ଏଜୁକେସନ୍, ଶିକ୍ଷାରେ ଭଲ ଅକ୍ଷର ବା ସୁନ୍ଦର ଅକ୍ଷର କିଛି ଆବଶ୍ୟକ ନାହିଁ ବୋଲି ତାଙ୍କେ ଭାବୁଥିଲେ। ବଟ୍ ଆଇ ରିଟେନ୍ଡ ଇଟ୍ ଅନ୍ଟିଲ୍ ଆଇ ୱେଣ୍ଟ ଟୁ ଇଂଲଣ୍ଡ, ତାପରେ ମୁଁ ଯେତେବେଳେ ଇଂଲଣ୍ଡ ଗଲି ସେତେବେଳେ ଜାଣିଲି ଯେ କ'ଣ ହ୍ୟାଣ୍ଡରାଇଟିଂ ମଧ୍ୟ ଇମ୍ପୋର୍ଟାଣ୍ଟ। When later, especially in South Africa, I saw beautiful handwriting of lawyers and young men born and educated in South Africa। ଯେତେବେଳେ ତାଙ୍କେ ସାଉଥ ଆଫ୍ରିକା ଗଲେ ଲୟର ପାଠ ପଢ଼ିବା ପାଇଁ, ଓକିଲାରୀ ପଢ଼ିବା ପାଇଁ, ସେତେବେଳେ ଯାଇ ଦେଖିଲେ ୟଙ୍ଗ ମେନ୍ ଗୁଡ଼ା ସବୁ ବର୍ନ ଏଜୁକେଟେଡ଼ ସାଉଥ ଆଫ୍ରିକାରେ ବଢ଼ିଆ ଅକ୍ଷର କରୁଛନ୍ତି।
ମାନେ ସୁନ୍ଦର ଅକ୍ଷର କରୁଛନ୍ତି। ଆଇ ୱାଜ୍ ଆସଣ୍ଡ ଅଫ୍ ମାଇ ସେଲ୍ଫ ଆଣ୍ଡ ରିପେଣ୍ଟେଡ୍ ଅଫ୍ ମାଇ ନେଗ୍ଲେକ୍ଟ। ସେଇଟା ମୋତେ ଲଜ୍ଜା ଲାଗିଲା ଯେ ସମସ୍ତ ଲୟର ମାନେ ବହୁତ ସୁନ୍ଦର ଅକ୍ଷର କରୁଛନ୍ତି, ସୁନ୍ଦର ଅକ୍ଷର କରୁଛନ୍ତି, କିନ୍ତୁ ମୁଁ କରିପାରୁନଥିଲି। ତେଣୁକରି ମୁଁ ନେଗ୍ଲେକ୍ଟ ଥିଲା। ଚେଷ୍ଟା କଲି ମଧ୍ୟ ମୁଁ କରିବା ପାଇଁ, ଭଲ କରିବା ପାଇଁ, କିନ୍ତୁ ବିଳମ୍ବ ହେଇଥିଲା। ଲଜ୍ଜା ଲାଗିଲା ମୋତେ ଯେଉଁ ଅକ୍ଷର ଦେଖିକି। I saw that bad handwriting should be regarded as a sign of an imperfect education। ଠିକ୍, ଗୋଟେ ପ୍ରପର୍ ଏଜୁକେସନ୍ ପାଇନା ହେଲି ଗୋଟେ ବ୍ୟାଡ଼୍ ସାଇନ୍ ହେଉଛି କେଉଁଟା, ଯଦି ବ୍ୟାଡ଼୍ ହ୍ୟାଣ୍ଡ ରାଇଟିଂ ହେଉଛି, ଖରାପ ଅକ୍ଷର ହେଉଛି, ତାହେଲେ ତୁମକୁ କହେ ଯେ ତୁମେ ଭଲ ଭାବେ ପାଠ ପଢ଼ିନାହ ବୋଲି। ତ ଅକ୍ଷର ପ୍ରତି ଧ୍ୟାନ ମଧ୍ୟ ଦେବା ଉଚିତ। I tried later to improve mine but it was too late। ମୁଁ ଚେଷ୍ଟା କଲି ଇମ୍ପ୍ରୁଭ୍ କରିବା ପାଇଁ, କିନ୍ତୁ ଅକ୍ଷରରେ କିନ୍ତୁ ବହୁତ ଲେଟ୍ ହେଇସାରିଥିଲା। I could never repay the neglect of my youth। ସେ କ'ଣ ୟୁଥ୍ର ମୁଁ କ'ଣ ନେଭର ରିପେୟାର କରିପାରିବି ନେଗ୍ଲେକ୍ଟ, ସେ ନେଗ୍ଲେକ୍ଟ ଆଉ ପୁଣି ଇଏ କରିପାରିବିନି। ଲେଟ୍ ଏଭ୍ରି ୟଙ୍ଗ ମ୍ୟାନ୍ ଆଣ୍ଡ ଓମେନ୍ ବି ୱାର୍ମଡ ବାଇ ମାଇ ଏକ୍ଜାମ୍ପଲ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡ ଏ ଗୁଡ୍ ହ୍ୟାଣ୍ଡ ରାଇଟିଂ ଇଜ୍ ନେସେସାରୀ ପାର୍ଟ ଅଫ୍ ଏଜୁକେସନ୍। ତୁମେ ଜାଣ, ମୋ ଉଦାହରଣ ନେଇ ଜାଣିଦିଅ ଯେ ସମସ୍ତେ ଯେ ହ୍ୟାଣ୍ଡ ରାଇଟିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ରେ ହ୍ୟାଣ୍ଡ ରାଇଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। I am now of the opinion that children should first to be taught the art of drawing before learning to write। ତ ଲେଖିବା ଶିଖିବା ପୂର୍ବରୁ କିଛି ଆର୍ଟ ଶିଖିବା ଉଚିତ, ଯାହାଫଳରେ ସେମାନଙ୍କ ଅକ୍ଷର ମଧ୍ୟ ଭଲ ହେବ ବୋଲି ଗାନ୍ଧୀଜୀ କହୁଛନ୍ତି। Let the child learn his letters by observation as he does different objects such as flowers, birds, etc। କହିଲା ନା ଗୋଟେ ପିଲାଟାକୁ ଅବଜର୍ଭେସନ୍ କରାଅ ଯେ କେଉଁ ଅବଜେକ୍ଟ ଗୁଡ଼ା ବସ୍ତୁ ଦିଅନ୍ତୁ, ଫ୍ଲାୱାର କଥା କୁହାଯାଉ, ବାର୍ଡ଼ କଥା କୁହାଯାଉ, ଏଗୁଡ଼ା ସବୁ ଆଙ୍କୁ ପ୍ରଥମେ ଆର୍ଟ କରୁ। ଆଣ୍ଡ ଲେଟ୍ ହିମ୍ ଲର୍ନ ହ୍ୟାଣ୍ଡ ରାଇଟିଂ ଓନ୍ଲି ଆଫ୍ଟର ହି ହେଜ୍ ଲର୍ନ ଟୁ ଡ୍ର ଅବଜେକ୍ଟ। ଯେତେବେଳେ ଅବଜେକ୍ଟ ଡ୍ର କରିବ ତାପରେ ତାକୁ କ'ଣ ଲେଟର ମାନେ ଶିଖେଇବ, ମାନେ ଅକ୍ଷର ଶିଖେଇବ। ହି ୱିଲ୍ ଦେନ୍ ରାଇଟ୍ ଏ ବ୍ୟୁଟିଫୁଲ୍ ଫର୍ମଡ ହ୍ୟାଣ୍ଡ। ତାପରେ ତାର ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ ହେବ। ସାଂସ୍କ୍ରିଟ ହାଉଏଭର ପ୍ରୁଭଡ ଏ ହାର୍ଡର ଟାସ୍କ। ସାଂସ୍କ୍ରିଟଟା ଗାନ୍ଧୀଙ୍କ ପାଇଁ ବହୁତ କଷ୍ଟ ଥିଲା। ଇନ୍ ଜିଓମେଟ୍ରି ଦେର୍ ୱାଜ୍ ନଥିଙ୍ଗ ଟୁ ମେମୋରାଇଜ୍ ହ୍ୱେରାଜ୍ ଇନ୍ ସାଂସ୍କ୍ରିଟ। ଜିଓମେଟ୍ରି କିଛି ମେମୋରାଇଜ୍ ନଥିଲା, କିନ୍ତୁ ସାଂସ୍କ୍ରିଟ ସବୁ ମେମୋରାଇଜ୍। ଆଇ ଥଟ୍ ଏଭ୍ରିଥିଙ୍ଗ ହ୍ୟାଡ୍ ଟୁ ବି ଲର୍ନ ବାଇ ହାର୍ଟ। ହଁ, ହ୍ୱେରାଜ୍ ଠିକ୍ ଅଛି। କ'ଣ ନା ଜିଓମେଟ୍ରିରେ କିଛି ମେମୋରାଇଜ୍ ନଥିଲା ଏବଂ ସାଂସ୍କ୍ରିଟରେ କିଛି ବୁଝିବା ଜିନିଷ ନଥିଲା, ସବୁ କ'ଣ ବାଇ ହାର୍ଟ, ଲର୍ନ ବାଇ ହାର୍ଟ, ହୃଦୟ ଦ୍ୱାରା ହିଁ ଶିଖିପାରିବ। ଦିସ୍ ସବଜେକ୍ଟ ୱାଜ୍ ଆଲସୋ କମାଣ୍ଡେଡ଼ ଫ୍ରମ୍ ଦି ଫୋର୍ଥ ଷ୍ଟାଣ୍ଡାର୍ଡ଼। ଆଉ ଫୋର୍ଥ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ଏ ଦୁଇଟା ସବଜେକ୍ଟ ମଧ୍ୟ କମ୍ପଲସରି ଥିଲା। As soon as I entered the sixth, as soon ମୁଁ ଯେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼କୁ ଗଲି, I become disheartened। କ'ଣ ମୁଁ ବହୁତ ମାନେ ଦୁଃଖିତ ହେଲି, ଡିସହାର୍ଟେଣ୍ଡ ହେଲି। ଦି ଟିଚର ୱାଜ୍ ଏ ହାର୍ଡ଼ ଟାସ୍କ ମାଷ୍ଟର and anxious as I thought to force the boys। ତ ମୁଁ ଭାବିଲି କ'ଣ ଫୋର୍ସ କରୁଛନ୍ତି, ସେ ଯେଉଁ ସାଂସ୍କ୍ରିଟ ମାଷ୍ଟର ବହୁତ ହାର୍ଡ଼ ଟାସ୍କ କରିଥିଲେ, ଆଉ କ'ଣ ପିଲାମାନଙ୍କୁ ଫୋର୍ସ କରୁଛନ୍ତି, ବାଧ୍ୟ କରୁଛନ୍ତି। There was a soft rivalry going to between the Sanskrit and the Persian teachers। ସେ ସମୟ ଟିକେ ଟକ୍କର ଚାଲିଥିଲା ଦୁଇଟା ଟିଚର ଭିତରେ। ଗୋଟେ ହେଉଛି କ'ଣ ସାଂସ୍କ୍ରିଟ ଟିଚର, ଆଉ ଗୋଟେ ପର୍ସିଆନ୍ ଟିଚର ବା ପାର୍ସି ଟିଚର। ଦି ପର୍ସିଆନ୍ ଟିଚର ୱାଜ୍ ଲେନିଏଡ୍। ପର୍ସିଆନ୍ ଟିଚରଟା ବହୁତ ଭଲ ଥିଲା, ଲେନିଏଡ୍ ଥିଲା। ଦି ବଏଜ୍ ୟୁଜ୍ ଟୁ ଟକ୍ ଏମଙ୍ଗ ଦେମସେଲ୍ଭ ଦ୍ୟାଟ୍ ପର୍ସିଆନ୍ ୱାଜ୍ ଭେରି ଇଜି, ପର୍ସିଆନ୍ ୱାଜ୍ ଭେରି ଇଜି and the Persian teacher was very good and concerned to the students। ସବୁ ପିଲାମାନେ ଯେଉଁ କଥା କହୁଥିଲେ ଯେ କ'ଣ ପାର୍ସି ଭାଷାଟା ଭଲ ଥିଲା ଏବଂ ପାର୍ସି ଟିଚର ମଧ୍ୟ ଜଣେ ଭଲ ଟିଚର, ଯିଏକି ସମସ୍ତ ଷ୍ଟୁଡେଣ୍ଟ କଥା ଶୁଣୁଛନ୍ତି, ଧ୍ୟାନ ସହିତ ବୁଝାଉଛନ୍ତି। The easiness tempted me and one day I sat in the Persian class। ତ ସବୁ ପିଲାମାନେ କହିଲେ କ'ଣ ପାର୍ସି ଭାଷା ଇଜି, ତେଣୁ କ'ଣ ମୋତେ ଭଲ ଲାଗିଲା ଇଜି ଶବ୍ଦ ଶୁଣିକିରି, ତେଣୁ ସେ କ'ଣ ପାର୍ସି କ୍ଲାସ୍ରେ ହିଁ ବସିଲେ।
द संस्कृत टीचर वाज ग्रीव्ड तो देखिदेले क्या गांधीजी ही कॉल्ड मी टू हिज साइड एंड सेड हाउ कैन यू फॉरगेट दैट यू आर द सन ऑफ ए वैष्णव फादर से संस्कृत टीचर पड़े आसिले गांधीजी को बकिले माने बक्का कले बकिले माने गाली देले कले कौन तू जड़े वैष्णव फादर रुआ तू कौ हिसाब से माने ए क्लास पार्सी क्लास आसी बसीचु वॉन्ट यू लर्न द लैंग्वेज ऑफ योर ओन रिलीजन तू निज निज धर्मर भाषा शिखाचु कौन इफ यू हैव एनी डिफिकल्टी व्हाई नॉट कम टू मी जदि कौन कष्ट लगुच संस्कृत मो पाक आसू कहीं आई वांट टू टीच यू स्टूडेंट संस्कृत टू द बेस्ट माई एबिलिटी तो जब आसो दक्षता सहित बेस्ट दक्षता तो शिखेबी as you proceed further you will find in this observing interest you should not lose heart you find everything observing interest जब इंटरेस्ट ना मुझे देखिली you should not lose your heart तो कौन तो हृदय माने जो कौन विव्रत हो हार्ट लॉस कर कम एंड सिट अगेन इन दी संस्कृत क्लास पुणी आस संस्कृत क्लास रे बसे दिस काइंडनेस पुट मी ए सेम जो सही दयापूर्ण हावड़ा सार को देख मत लज्जा लगे आई कुड नॉट डिसरिगार्ड माय टीचर्स अफेक्शन मुझे करा नाला जो टीचर जो मो प्रति ममता बा स्नेह अच्छी मुझे करवा कथा नहीं टुडे आई कैनॉट बट थैंक विथ ग्रेटिट्यूड ऑफ कृष्णा शंकर पांड्या संस्कृत टीचर के कृष्णा शंकर पांड्या बहुत थैंक यू जनाऊँ ग्रेटिट्यूड जनाऊँ for if it I had not acquired the little Sanskrit that I learnt then अवश्य मु बेस किसी कौन शिखी ना संस्कृत I should have found it difficult to take any interest in our sacred books अवश्य कौन मुझे फाउंड डिफिकल्ट मैंने मोर आग्रह नाला जहाँ डिफिकल्ट मत लगता डिफिकल्ट देखुली इन फैक्ट I deeply regret that I was not able to acquire a more through knowledge of the language. Effectively देखली regret देखली I was not able to acquire a more through knowledge. अवश्य बेसी किसी ज्ञान नथिला दरकार नथिला से लैंग्वेज विषय में देखली जहाँ इजी थिला आगा बोली से कहते एत भी क्रिटिकल नथिला किए लिखिं एम के गांधी मोहनदास करमचंद गांधी देखो मोहनदास करमचंद गांधी 2 अक्टोबर 1969 30 जनवरी 1948 मसीहा पर्यंत ओके वाज इंडियन ग्रेटेस्ट लीडर तुम जान हु एम्प्लॉयड नॉन वायलेंस अहिंसा नॉन वायलेंस अहिंसा टू लेड द सक्सेसफुल कैंपेन फॉर इंडियन इंडिपेंडेंस फ्रॉम ब्रिटिश रूल तो कौन जो ब्रिटिश रूल रु किन मुक्त करने स्वाधीनता होगापी से नॉन वायलेंस रूल प्रयोग करते एंड इन टर्न इंस्पायर्ड मूवमेंट ऑफ सिविल राइट फ्रीडम अक्रॉस द वर्ल्ड जहाँ पूरा वर्ल्ड रे कौन फ्रीडम पाइले मान जो फ्रीडम रूलटा फ्रीडम कि कर आंदोलन पूरा प्रसारित होगा बही लिखी दि स्टोरी ऑफ माय एक्सपेरिमेंट विथ ट्रुथ गोटे स्टोरी लिखी कौन दि स्टोरी ऑफ माय एक्सपेरिमेंट विथ ट्रुथ आ कौन लिखे हिंद स्वराज और इंडियन होम रूल आर सम द लीडिंग बुक्स बाय महात्मा गांधी तो सब लिखिं कौन हिंदी स्वराज इंडिया होम रूल एगुड़ा सब केतटा बही लिखिं आशा अच्छी वीडियो भल लगे और पाठटी बुझा पड़ो जदि बुझा पड़ी तो वीडियो को लाइक कर शेयर कर कमेंट बॉक्स में जन धन्यवाद।